ଆମ ପିଲାମାନେ ଫର୍ଷ୍ଟ ପ୍ରାୟୋରିଟି ସେମାନେ ଭଲ ପାଠ ପଢ଼ିବା ଦରକାର। ସେଥିପାଇଁ ସାର୍ କ'ଣ କରିଛନ୍ତି, ଏବେ ସ୍ମାର୍ଟ କ୍ଲାସ୍ ସବୁ ଆରମ୍ଭ କରିଛନ୍ତି। ଦେଖୁନାହାନ୍ତି କେମିତି ସ୍ମାର୍ଟ କ୍ଲାସ୍। ଆହୁରି ବି ଦେଖନ୍ତୁ, ଆହୁରି ଦେଖନ୍ତୁ। ବାପା, ଆରେ ଆରେ, ଆପଣ ଭାବିବେ କ'ଣ ଚାନ୍ଦିନୀ ବାଇଆଣୀ ହେଇଯାଇଛି। ଆରେ ମୁଁ କ'ଣ କହିଲି, ମୁଁ ଭାଇ ସ୍କୁଲ ଦେଖେଇବା କଥା। ସ୍ମାର୍ଟ ସ୍କୁଲ ମାନେ ସ୍ମାର୍ଟ ସ୍କୁଲ ଦେଖେଇବି, ସେ ସ୍ମାର୍ଟ ସ୍କୁଲ ଭିତରେ ଇଏ ଭଙ୍ଗା ସ୍କୁଲ ପଳେଇବ, ମୋର କ'ଣ ଭୁଲ। ହେଲେ ଆଉ ଥରେ ଦେଖନ୍ତୁ, ଏ ସ୍ମାର୍ଟ ସ୍କୁଲଟାକୁ ଭଲରେ ଦେଖନ୍ତୁ। ଆଉ ଏ ଭଙ୍ଗା ସ୍କୁଲଟାକୁ ବି ଦେଖ। ଏଇ ଛାତକୁ ଟିକେ ଦେଖିଲେ କେମିତି, ଯଦି ଗୋଟିଏ ଗଳିବ ଉପରୁ ଧୂଆଁ ହେଇଯିବ ମଣିଷ, ସେ କୁନି ପିଲା ଗୁଡ଼ା ଦୌଡ଼ିକି ବି ବାହାରକୁ ଯାଇପାରିବେନି। ପିଲାମାନେ ପାଠ ପଢ଼ିବାକୁ ଆସିବେ ନା ଜୀବନ ଦେବାକୁ ଆସିବେ, ବା ଇଏ ଦେଶ ପାଇଁ ଶହୀଦ ହେବା ଆଗରୁ କ୍ଲାସ୍ ରୁମ୍ରେ ଶହୀଦ ହେଇଯିବେ। ହେ ପ୍ରଭୁ, ଆହୁରି ଦେଖନ୍ତୁ, ଏଇ ସ୍କୁଲରେ ତ ପୁରା ସେ ଖପରା କାତି ଉଡ଼ିଗଲାଣି। ହେଇ ନିଅନ୍ତୁ ଆଉ ଗୋଟେ ସ୍କୁଲ ଦେଖୁନାହାନ୍ତି, ସେଠି ଖାଲି କଙ୍କାଳ ଅଛି। କଙ୍କାଳ ମାନେ ସେ କ'ଣ ମଣିଷ, ମାନେ ଉପର କଙ୍କାଳଟା ଖାଲି ଅଛି, ଉପରକୁ ଦେଖୁନାହାନ୍ତି। କ'ଣ କହିବୁ, ଯୋଉ ସ୍କୁଲରେ ପିଲାମାନେ ଆମର ଭବିଷ୍ୟତ, ବେଲେ ସବୁ ପିଲାମାନେ ଆମ ପାଇଁ ସମାନ। ହେଲେ ଗୋଟେ ଜାଗାର ପିଲାମାନେ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ୁଥିବେ, ଆଉ ଗୋଟେ ସ୍କୁଲରେ ଦିଦି ସାର୍ ନାହାନ୍ତି। ମୁଁ କହୁନି ବା, ସେ ଦିଦି ନିଜେ କହୁଛନ୍ତି, ଶୁଣନ୍ତୁ। ମୁଁ ଜଣେ ମାତ୍ର ଷ୍ଟାଫ୍ ଯିଏକି ମୁଁ ହିନ୍ଦୀ ଶିକ୍ଷୟିତ୍ରୀ, କିନ୍ତୁ ଏଠି ଚାର୍ଜରେ ଅଛି, ଆଉ ଅନ୍ୟାନ୍ୟ କୌଣସି ବିଷୟର ଶିକ୍ଷକମାନେ ନାହାନ୍ତି। 19ରେ ଆମର ଲାଷ୍ଟ ସାର୍ ଯିଏ ରିଟାୟାର୍ଡ଼ କଲେ ସାଇନ୍ସ ସାର୍, ତାଙ୍କ ପରଠୁ ଏଠି ଆଉ ନାହାନ୍ତି। ଅତିଥି ଶିକ୍ଷକ ଭାବରେ 2 ଜଣ ଆସିଥିଲେ, ସେମାନେ ବି ବନ୍ଦ ହେଇଗଲାଣି। ଦେଖିଲେ ତ, ହେଇନିଅ ସେ ଦିଦି ପୁଣି ହେଉଛନ୍ତି ହିନ୍ଦୀ ଟିଚର। ଏ ବପାଲୋ, ଏ ପିଲାମାନଙ୍କର ତ କେତେ ପାଠ ପଢ଼ା ଅଛି ହେଁ। ସେମାନେ ଯଦି ଖାଲି ଦିଦି ହିନ୍ଦୀ ଦିଦି ହେଇଥିବେ, ତାହେଲେ ସେମାନେ କେମିତି ପାଠ ପଢ଼ାଉଥିବେ, ପିଲାମାନେ କେମିତି ପଢ଼ୁଥିବେ, ସେ ପିଲାମାନଙ୍କୁ ପଚାରୁନାହାନ୍ତି। ଆମେ ଶୁଣିବାକୁ ପାଉଛୁ ଯେ ହିଞ୍ଜିଡ଼ି କାର୍ଡ଼ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଇଛି, କିନ୍ତୁ ଆମ ସ୍କୁଲରେ ଏବେ ମଧ୍ୟ କୌଣସି ଟିଚର ନାହାନ୍ତି। ଆମର ସ୍କୁଲରେ ପାଠପଢ଼ାରେ ବହୁତ ଅସୁବିଧା ହେଉଛନ୍ତି, ସେମାନଙ୍କ ଠାରେ ସ୍କ୍ରିନ୍ରେ ସମସ୍ତ ବିଷୟକୁ ଦେଖାଯାଉଛି, ତେଣୁ ସେମାନଙ୍କ ପାଖରେ କୌଣସି ମଧ୍ୟ ଡାଉଟ୍ ନାହିଁ, କିନ୍ତୁ ଆମ ସ୍କୁଲରେ ଏବେ ମଧ୍ୟ ଚକ୍ ଖଡ଼ିରେ ହିଁ ବୁଝାଯାଉଛି, ଆମମାନଙ୍କର ବହୁତ ଡାଉଟ୍ ରହିଅଛି। ସତ କଥା ଲୋ ଝିଅ, ତୁମ କଥା ଶୁଣି ମୋତେ ବଡ଼ ଦର୍ଦ ଲାଗୁଛି, କେମିତି ପଢ଼ୁଥିବ ବା ତୁମେ। ସତ କଥା, ସେମାନେ ସ୍ମାର୍ଟ କ୍ଲାସ୍ରେ ସେ ସ୍କ୍ରିନ୍ରେ ଦେଖି ପାଠ ପଢ଼ୁଛନ୍ତି, ତୁମ ପାଇଁ ଚକ୍ ବି ନାହିଁ, ଚକ୍ରେ ଲେଖିବ କିଏ ଲୋ ମା, ତମ ପାଖରେ ପୁରା ଟିଚର ବି ନାହାନ୍ତି। ଆଉ ଥରେ ସେ ଝିଅ କ'ଣ କହୁଛି ଶୁଣନ୍ତୁ। ଆମେ ଶୁଣିବାକୁ ପାଉଛୁ ଯେ ହିଞ୍ଜିଡ଼ି କାର୍ଡ଼ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଇଛି, କିନ୍ତୁ ଆମ ସ୍କୁଲରେ ଏବେ ମଧ୍ୟ କୌଣସି ଟିଚର ନାହାନ୍ତି। ଆମର ସ୍କୁଲରେ ପାଠପଢ଼ାରେ ବହୁତ ଅସୁବିଧା ହେଉଛନ୍ତି, ସେମାନଙ୍କ ଠାରେ ସ୍କ୍ରିନ୍ରେ ସମସ୍ତ ବିଷୟକୁ ଦେଖାଯାଉଛି, ତେଣୁ ସେମାନଙ୍କ ପାଖରେ କୌଣସି ମଧ୍ୟ ଡାଉଟ୍ ନାହିଁ, କିନ୍ତୁ ଆମ ସ୍କୁଲରେ ଏବେ ମଧ୍ୟ ଚକ୍ ଖଡ଼ିରେ ହିଁ ବୁଝାଯାଉଛି, ଆମମାନଙ୍କର ବହୁତ ଡାଉଟ୍ ରହିଅଛି। ଇଏ ଆମ ରାଜ୍ୟର ଆଉ ଗୋଟେ ସ୍କୁଲ, ଚକ୍ରପାଲି ପ୍ରାଥମିକ ବିଦ୍ୟାଳୟ, ସେଠି ସ୍କୁଲର ଅବସ୍ଥାଟା କ'ଣ ଆପଣ ଥରେ ନିଜ ଆଖିରେ ଦେଖନ୍ତୁ, ତାପରେ ଆମର ସେଇ ସ୍କୁଲର ପ୍ରଧାନ ଆଚାର୍ଯ୍ୟ କ'ଣ କହୁଛନ୍ତି ଶୁଣନ୍ତୁ। ଏଠି ଆମର ଚକ୍ରପାଳୀ ପ୍ରାଥମିକ ବିଦ୍ୟାଳୟରେ ଛୁଆମାନେ ବସି ପାଠ ପଢ଼ିବା ସମ୍ଭବ ନୁହେଁ, ଯେହେତୁ ଶ୍ରେଣୀ କୋଠରୀ ଆଦୌ ନାହିଁ। ଯାହା ଥିଲା ଗୋଟେ ବିଲ୍ଡିଂ ଥିଲା, ଯୋଡ଼ିଏ କୋଠରୀ ଥିଲା, ଆଉ ଗୋଟେ ଅଫିସ୍ ରୁମ୍ ଥିଲା, ସିଏ ଅଲରେଡ଼ି ପୁରା ଡ୍ୟାମେଜ୍ ହେଇଯାଇଛି, ଯେଉଁଠିକି ଛୁଆମାନେ ବସିକି ପାଠ ପଢ଼ିବା ପାଇଁ ଆଉ ଜାଗା ଟୋଟାଲ୍ ନାହିଁ। ମୁଁ ମୋର ଉପସ୍ଥିତ କର୍ମଚାରୀ ଜଣାଇଛି। ଆପଣ ଏତେ ଲୋକଙ୍କୁ କମ୍ପ୍ଲେନ୍ କରିସାରିଲା ପରେ ବି ସେମାନେ ଜାଣିଛନ୍ତି ପିଲାମାନଙ୍କର ଭବିଷ୍ୟତର କଥା, ତାପରେ ବି କିଛି ଶୁଣୁନାହାନ୍ତି, ଆଉ ତୁଚ୍ଛାଡ଼ରେ ମାହାଳେଟରେ ଏତେ ଡିଙ୍ଗୁରା କାଣେ ପିଟୁଛନ୍ତି। ଭଙ୍ଗା କାନ୍ଥ ଫାଟି ପଡ଼ିଛି, ଉପର ଦେଖନ୍ତୁ ରଡ଼ ଦେଖାଗଲାଣି, ଆଉ ଏଠି ପିଲାମାନେ କେମିତି ଡେସ୍କ ଯୋଡ଼ିକି ବସିକି ପାଠ ପଢ଼ୁଛନ୍ତି, ଆଉ ସ୍କୁଲର ଉପରେ କେମିତି
पालो जोरी पड़े कि पिला माने पाठ पढ़ुचंदी कि अवस्था प्रभु आउ ये क्यों आम राज्य किमिति आगेबो ए पिला माने तो भूई रु उठला बळ को तांको बेको मोड़ देउचती आ पाठ पढ़िले सिना बड़ मनीष होबे नहले क्यों करिवे तांको जीवन से किछि करि परियेनी आउ से नानी क्यों कहउचती सुनंतु चक्रपाली स्कूल भांगी जाई जी जो छातरु गेटी पड़ुजी सबु पानी गळुजी क्लास नाही छुआ माने पढ़ी आसवा लगी आउ गोटे क्लास रे सबु सामान पत्र रहिजु आमे सरकार को कहुजु जे आउ आमर क्लास जल्दी स्कूल ला टिके मरामती कर देला आमे छुआ माने क्लास आसी ठीक कथा बा नानी ठीक कहो जे तमे स्कूल जदी बागा हबनी पिला माने आसीबे नाही न त जदी आज गळी पड़ला क्यों पिला रे जदी क्यों हबो के देबो के दई हबो ठीक कहो जे तमे हैं आइया मु समस्त को गोटे सतरे गोटे माने निहाती गोटे रिक्वेस्ट करी कहुची ए कुनी कुनी पिला मानकर भविष्यत ए स्कूल रु ही आरंभ होची आ ए मूल दुवाटा जदी आमे जानी सोनी खराब कर देबा केते कियोन कर देले भी बड़ो रास्ता बड़ो पोलो स्मार्ट दुनिया स्मार्ट लोक स्मार्ट पाठ पढ़ा आरो किछि मूल्य ही आका रहिबोनी सिमिति हेले पांचडा पिला बहुत जाईकी अमेरिका रे पाठ पढ़ुथिबे आ आम गां पिला माने जाईकी दादन खटुथिबे प्राथमिक स्कूल टी अछि आ सेठी प्राय 40 जन पिला पढ़ंती ସେଠି ଗୃହ ଅଭାବ ଅଛି ଯେଉଁଟାକି ପଞ୍ଚାୟତିରାଜ ବିଭାଗ ଆଉ ସେ ପଞ୍ଚାୟତିରାଜ ବିଭାଗ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ଗତ ସେପ୍ଟେମ୍ବର ଗତ 2020 ସେପ୍ଟେମ୍ବର ମାସରେ ଆମେ ହସ୍ତାନ୍ତର କରିଦେଇଛୁ ଆଉ ସେହି ଅନୁସାରେ ସେ ବିଡ଼ିଓ ମାନେ କରିବା କଥା ବିଡ଼ିଓଙ୍କୁ ଯଦି ନ କରିଛନ୍ତି ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଶୀଘ୍ର କରିଦେବା ପାଇଁ 1973 ଗୋଟେ ପ୍ରଥମ ସ୍କୁଲ ସ୍ଥାପନା ହୋଇଥିଲା ଏଠି କିନ୍ତୁ ବର୍ତ୍ତମାନ ଆଉ 2 ବି ଛାତ ଘର ହୋଇଥିଲା ତାପରେ ସେଟା ଟୋଟାଲ ଡ୍ୟାମେଜ୍ ହୋଇଯାଇଛି ମାନେ କୌଣସି ଗୋଟେ କ୍ଲାସରୁମ୍ ନାହିଁ କିନ୍ତୁ ଏଇ ସ୍କୁଲରେ 40 ଛାତ୍ର ବର୍ତ୍ତମାନ ଅଛନ୍ତି 40 ଏଇ ଲକଡାଉନରେ ତ ଯିଏ ଯୁଆଡ଼େ ସ୍କୁଲ ଫୁଲ୍ ବନ୍ଦ ହୋଇକିନା ଅଛି କିନ୍ତୁ ଟୋଟାଲି ଗୋଟିଏ ରୁମ୍ ବି ବର୍ତ୍ତମାନ ନାହିଁ ହଁ ଆମେ ବିଡ଼ିଓଙ୍କୁ କହିଥିଲୁ ଚେୟାରମ୍ୟାନ୍ଙ୍କୁ କହିଥିଲୁ ଆଉ ଆମର ସରପଞ୍ଚକୁ କହିଥିଲୁ ସମସ୍ତଙ୍କୁ କୁହାହେଇଥିଲା କିନ୍ତୁ ଆସିକିନା ଦେଖିକି ଗଲେ କେହି ଆଉ ଶୁଣିଲେ ନାହିଁ ଆପଣ ଯେମିତି ଆପଣଙ୍କ ଗାଁର ପିଲାମାନଙ୍କ କଥା ଯେମିତି ଭାବୁଛନ୍ତି ସେମିତି ସମସ୍ତଙ୍କ ଗାଁର ପିଲା କଥା ଯଦି ଭାବନ୍ତେ ତାହେଲେ ହୁଏତ କେଉଁ ଗାଁରେ ପିଲାମାନେ ଆଉ ଅପାଠୁଆ ରୁହନ୍ତେନି ସମସ୍ତେ ଆଜ୍ଞା ପାଠ ପଢ଼ନ୍ତେ ଆଉ ଆପଣ ଯେଉଁ ନାରା ରଖିଛନ୍ତି ସର୍ବେ ପଢ଼ନ୍ତୁ ସର୍ବେ ବଢ଼ନ୍ତୁ ସେଇଟା ପାଠ ପଢ଼ାର ଟିକେ ସାର୍ଥକ ହେଇଯାଆନ୍ତା ହଉ ଆଜ୍ଞା ଏବେ ସମୟ ହେଇଛି ମୋତେ ଆପଣଙ୍କୁ ବାଏ ବାଏ କରିବାକୁ ପଡ଼ିବ ହେଲେ କ'ଣ କରିବି ସମୟ ତ କାହାର ନୁହେଁ ମୋର ବି ନୁହେଁ କି ଆପଣଙ୍କର ନୁହେଁ କିନ୍ତୁ ସେ ଯିବ ଯେମିତି ଆସିବ ସେମିତି ମୁଁ ପୁଣି ଆସିବି ସେମ୍ ଟାଇମ୍ ସେମ୍ ଚ୍ୟାନେଲ୍ରେ ଆପଣମାନଙ୍କ ଫେଭରେଟ୍ ଶୋ ସତ କଥାକୁ ନେଇକି ପୁଣି ଗଲା ଗୋଟେ ଫ୍ରେଶ୍ ଏପିସୋଡ଼କୁ ନେଇକି ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ ଅନ୍ୟକୁ ହସନ୍ତୁ ସମସ୍ତଙ୍କ ହସର କାରଣ ବନନ୍ତୁ ହସିଲେ ବିଲକୁଲ ଆଜ୍ଞା ଟ୍ୟାକ୍ସ ପଡ଼ୁନି।